जय महालक्ष्मी। महालक्ष्मी आपण मानकर मंगल करंतु। आज पढ़िबा दक्ष प्रजापतिंकर लक्ष्मी नारायणक वंदना, कामदक्ष जन्म और यज्ञपुर निर्माण। हेमवती कहउछंती शुण सदाशिव, ए अंते कि कले दक्ष विस्तारी विकह। ब्रह्मांक ठारू मेलाणी घेनी प्रजापति, हिमालय शृंगे निज आश्रमे मिलंती। चंद्रकांति स्वामी पादे पाद्य अर्घ्य देले, हर से स्वामींकर कुशल पुछिले। दक्ष बोइले गो शुण शुण चांद मोही, कहुछि सकल कथा मु तते बुझाई। मते देखि पितामह बहु प्रशंसिले, सृष्टिर अभियान देखि धन्य धन्य कले। मोर सुख सिरी जेना रदन सहिला, मोठारे कुटिल भाव तहि प्रकाशिला। सबु धर्म कर्म मध्ये करिअछि दुसह, विष्णु कीर्ति भांगी अर्जी अछि अपजस। विष्णुक सृष्टि को मोहि नव भाग कली, एणु सर्व पुण्य पुणी पाप भागी हेली। नारदंक ठारू लभी एडे अपवाद, पितामहଙ୍କୁ पुछिली जानिबाकु भेद। ब्रह्मा बोले एथिरे दोष नाही किछि, तथापि नारद जेबे देले दोष बाछि। सामान्य दोषକୁ कहे अछि प्रतिकार, यज्ञ संपादीन बाबू दोषକୁ निबार। अवश्य करिब यज्ञ संकल्प करिछि, तोहर आगरे सखी से सबु कहुछि। निमंत्रिबि यज्ञକୁ मु जेते देवगण, पिशाच राक्षस यक्ष रक्ष नरपुण। उरग पन्नग कीट पतंगादि जीव, गंधर्व किन्नर आदि सकल त्रिजीव। महर्षि देवर्षि ब्रह्म ऋषि जेते जान, विचारिछि समस्तंकु देवी निमंत्रण। जल स्थल वायु चर जावतीय प्राणी, समस्तंकु अन्न देवी यज्ञ ठारे आणी। जानवाहने समस्ते आसी पहुँचिबे, भाबुछि किपरि प्रिये तोषिबि सरबे। 56 कोटी जीवंकु जात कली मोहि, तांक भरण पोषण मते न लागई। स्वयं प्रभु नारायण गति मुक्तिदाता, महालक्ष्मी तांकर नित्य पड़िदाता। से प्रभु यद्यपि मते कृपा न करिबे, सफल न हेब एहि यज्ञ कर्म केबे। सर्वयज्ञेश्वर हरि ज्ञात चराचर, तांक कृपा बिना हेब वृथा यज्ञ मोर। पड़िदात्री महालक्ष्मी दीन दयामय, भंडारु भाग नेले विघ्न न घटई। पत्नी संगे दक्ष विचारिले एहि परी, आखि बुझि कर जोड़ी डाकिले श्रीहरि।
ଆଦି ବିଷ୍ଣୁ ସୁମରନ୍ତି ଦକ୍ଷ ଚନ୍ଦ୍ରକାନ୍ତି କ୍ରୋଧ ତୃଷା ଭୁଲି ତାଙ୍କ ପାଖେ ରଖି ମତି ଦୃଢ଼ ଚିତ୍ତେ ଉଭୟ ଯେ କରନ୍ତି ଜଣାଣ ଜୟ ଦେବ ଦେବ ପ୍ରଭୁ ଅନାଦି କାରଣ ଜୟ ଜୟ ବିଶ୍ୱରୂପୀ ଜୟ ନିରାକାର ଜୟ ପରମାତ୍ମା ବ୍ୟକ୍ତ ସକଳ ଅନ୍ତର ପଙ୍ଗୁ ପର୍ବତ ଲଙ୍ଘଇ ତୁମ୍ଭରି ଦୟାରେ ବିସ୍ତୃତ ତୁମ୍ଭରି ଲୀଳା ଜୟ ମୂଳାଧାର ଜୟ ଜୟ ନାରାୟଣ ତୁମ୍ଭର ପ୍ରସନ୍ନ ହୁଏ ଦୁରିତ ବହନ ଜଗତର କର୍ତ୍ତା ତୋହି ଦେବତାଙ୍କ ଗୁରୁ ସର୍ବ କାର୍ଯ୍ୟ ସ୍ମରିତ ତେ ତରନ୍ତି ସଂସାରୁ ଜୟ ହେ ପରମାନନ୍ଦ ଦୀନ ଦୁଃଖ ହାରି ଭକତ ବତ୍ସଳ ପ୍ରଭୁ ବୁଲକ ବିହାରୀ ଭାବୁଅଛି ଚିନ୍ତା ଜଳେ ସାହୁ ତୁହି ଭାବଗ୍ରାହୀ ବିନା ମୋ ଭରସା ନାହିଁ କେହି ସର୍ବମଙ୍ଗଳ ମଙ୍ଗଳ ତୋହି ବାସୁଦେବ ତବ ପାଦ ସ୍ମରି ମିଳେ ସକଳ ବିଭବ ଶରଣ ରକ୍ଷଣ ଆହେ ଦୀନ ଜନ ବନ୍ଧୁ ମାନ ଉଦ୍ଧାରଣ ତୁମ୍ଭେ ଅଟ କୃପା ସିନ୍ଧୁ ଏ ବିପଦେ ସୁପ୍ରସନ୍ନ ନୋହିଲେ ମଠାରେ ବିପଦ ତାରଣ ନାମ ନିନ୍ଦିବେ ସଂସାରେ ତୁମ୍ଭରି ଆଦେଶେ ପ୍ରଭୁ ଜଗତ ସୃଜିଲି ଜୀବ ସୁଖ ଲାଗି ପୃଥି ନବ ଭାଗ କଲି ଛଳ ଧରି ନାରଦ ଯେ ମୋତେ ଦୋଷ ଦେଲେ ବ୍ରହ୍ମାଙ୍କ ଆଗରେ ସବୁ ବୁଝାଇ କହିଲେ ପିତାମହ ଆଜ୍ଞା ଦେଲେ ଯଜ୍ଞର ବିଧାନ ଯେଉଁ ବିଧିରେ ହୋଇବ ଦୋଷ ବିମୋଚନ ଏ ଯଜ୍ଞରେ ଦେବ ଦୈତ୍ୟ ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ଆମନ୍ତ୍ରିତ ହେବେ ପଶୁ ନର ଯାନବାହନ ଘେନିଣ ସୈନ୍ୟ ଆସିବେ ମୋହର ଯଜ୍ଞ କର୍ମରେ ସର୍ବେ ଯୁଗ ଦେବେ ଚରାଚରକୁ ବିଚାରୁ କିପରି କରିବି ସନ୍ତୋଷେ ବିଦାୟ ତାଙ୍କୁ କିପରି ଦେବି ସର୍ଜନା କରିବି ନାହିଁ ପାଳନ କ୍ଷମତା ଏ ବିପଦେ ତୁହି ଏକ ମାତ୍ର ପରିତ୍ରାତା ଚତୁର୍ଦଶ ପୁର ଲୋକେ କଲେ ଆଗମନ ଭକ୍ତ ଭୁଜ କେଉଁପରି ହେବ ଆୟୋଜନ ତୁହି ବ୍ରହ୍ମାଣ୍ଡ ଠାକୁର ସୃଷ୍ଟି ଆଦି ମୂଳ ତୋହରି କୃପାରେ ମୁହିଁ ପାଇବି ଯେ କୂଳ ତୋହି ଦାତ୍ରୀ ମହାଲକ୍ଷ୍ମୀ ଲକ୍ଷ୍ମୀ ଠାକୁରାଣୀ ବିରାଜନ୍ତୁ ମୋର ବାସେ ଜଗତ ଜନନୀ ଛପନ କୋଟି ଜୀବଙ୍କ ପଡ଼ି ଦାତ୍ରୀ ମାତ ମୋର ଯଜ୍ଞ ସମାପନେ କରନ୍ତୁ ସମ୍ମତ ଦୟା ବହି ମାତା ଆସି ରହନ୍ତୁ ମପୁରେ ପୁରାନ୍ତୁ ଭଣ୍ଡାର କୃପା ପ୍ରକାଶୀ ମପୁରେ ମାତାଙ୍କର ସୁପ୍ରସନ୍ନେ ସର୍ବେ ହେବ ତୃପ୍ତ ଭକ୍ଷ ଭୁଜ ପାଇ ସର୍ବେ ହେବେ ହୃଷ୍ଟଚିତ ଛପନ କୋଟି ଜୀବ ଯେ ହୋଇବେ ମିଳିତ ଦୟା ବହି ତବ ପାଦ ପଦ୍ମେ ପ୍ରଭୁ ଏହି ନିବେଦନ ସଫଳ କରନ୍ତୁ ଯଜ୍ଞ କର୍ମକୁ ଆପଣ ଦକ୍ଷ ପ୍ରଜାପତିଙ୍କର ଶୁଣିଣ ବିନୟ ସୁପ୍ରସନ୍ନେ ମହାପ୍ରଭୁ ଦେଲୋକ ଭୟ आहे प्रजापति तुम्भ कातर जणाण
ତୁମ୍ଭର କହିବା ମତେ କଲି ମୁଁ ଶ୍ରବଣ। ଯେ ବଣ ଯଜ୍ଞ କର୍ମରେ ବଳାଇଲ ମନ, ଯାବତ ବିଧାନ ତାର କର ଆୟୋଜନ। ମହାଲକ୍ଷ୍ମୀ ଜଗି ବେଟି ତୋହର ଭଣ୍ଡାର, ସ୍ୱୟଂ ପଡ଼ି ଦାତ୍ରୀ ପଡ଼ି ଦେବେ ତୋର ପୁର। ଆମ୍ଭରି କୃପାରେ ଯଜ୍ଞ ବିଘ୍ନ ନ ଘଟିବ, ଆମନ୍ତ୍ରିତ ଗଣ କେହି ଅଶାନ୍ତି ନୋହିବ। ବିଷ୍ଣୁଙ୍କ ଆଶ୍ୱାସ ପାଇ ଦକ୍ଷ ପ୍ରଜାପତି, ଯଜ୍ଞ କର୍ମ ଆୟୋଜନେ ବଳାଇଲେ ମୋତି। ଚନ୍ଦ୍ରକାନ୍ତିକୁ ଡକାଇ ବସାଇଲେ ପାଶେ, ବିଚାର କରନ୍ତି ଦୁହେଁ ମନର ହରଷେ। ଦେବଦାନବମାନଙ୍କ ଯେତେକ ଭିଆଣ, ଗନ୍ଧର୍ବ କିନ୍ନର ପୁଣି ପଶୁ ପକ୍ଷୀ ଜାଣ। ଏକ ଠାବରେ ମିଳିଲେ ଦେବତା ମାନବେ, ଦେବତାଙ୍କ ତେଜେନରେ ଭସ୍ମୀଭୂତ ହେବେ। ବିଚାରୁଛନ୍ତି ହେମବନ୍ତ ରଚିବି ନବର, ତପତ ଶୀତଳ ଦୁହେଁ ହେବ ଏକାକାର। ଏସନ ବିଚାର କରି ଚନ୍ଦ୍ରକାନ୍ତି ତୁଲେ, ହିମାଳୟ ଗିରି ଶୃଙ୍ଗ ପାଖରେ ମିଳିଲେ। ହିମବନ୍ତ ପର୍ବତର ପୂର୍ବ ଭାଗେ ପୁଣ, ଅଟଇ ଯେ ଗିରିବର ଶିଶିର ତା ନାମ। ତା ଉତ୍ତର ଦିଗେ ନଦୀ ବିଷ୍ଣୁ ତୋୟା ବହେ, ଧର୍ମ ନାମରେ ଯେ ବନ ତାର ପାଶେ ରହେ। ସେହି ବନ ଦୀର୍ଘ ପ୍ରସ୍ଥ 500 କୃଶ, ଅନଙ୍ଗ ନାମେକ ବଟ ଅଛି ପୂର୍ବ ପାଶ। ମରକତ ଶିଳା ଅଛି ତାର ନିକଟରେ, ପ୍ରଜାପତି ବିଜେ କଲେ ସେ ଶିଳା ଉପରେ। ସଙ୍ଗେ ଛନ୍ତି ସତୀ ସ୍ୱାତି ପତ୍ନୀ ଚନ୍ଦ୍ରକାନ୍ତି, ଆନନ୍ଦ ମନରେ ଦୁହେଁ ତହି ବିହରନ୍ତି। ପ୍ରଜାପତିଙ୍କର ଏକ ପୁତ୍ର ଜନମିଲା, କାମଦକ୍ଷ ବୋଲି ତାଙ୍କ ନାମ ଯେ ରହିଲା। ଅଶେଷ ମହିମା ଅଟେ ସେହି କୁମରର, ଦିତି ନିରଞ୍ଜନ ପରି ଅତୀବ ସୁନ୍ଦର। ଦିତି ଦକ୍ଷ ସମାନ ରୂପ ଗୁଣେ ପୁରୀ, ଯଜ୍ଞର କାରଣେ କିବା ଛନ୍ତି ଅବତରୀ। କାମଦକ୍ଷ ପୁତ୍ରେ ରାଇ ବୁଲେ ପ୍ରଜାପତି, ଯଜ୍ଞର ଯୁଗାଡ଼ ବାବୁ କର ହେ ସମ୍ପ୍ରତି। ଏହି ଅଧ୍ୟାୟର ଦ୍ୱିତୀୟ ପାର୍ଟ ମୁଁ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ବୃହତ ଲକ୍ଷ୍ମୀ ପୁରାଣ ଏକ ସମ୍ପୂର୍ଣ୍ଣ ଶୁଣନ୍ତୁ।